नाबालिकाଙ୍କୁ ଘରୁ ଘୋଷାଡି ନେଇ ଗଣଦୁଷ୍କର୍ମ କରି ହତ୍ୟା ପରେ ଗଛରେ ଟାଙ୍ଗି ଦେଲେ ଦୁର୍ବୃତ୍ତ। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ଲକ୍ଷ୍ମୀପୁର ଖେରିର ତମଲିନ ଜିଲ୍ଲାରେ। ଦିନ ଦୁଇ ପରେ ଘଟିଛି ଏଭଳି ଘଟଣା। ହତ୍ୟା କରାଯାଇଥିବା ଦୁଇ ନାବାଳିକା ଦଳିତ ପରିବାରର ବୋଲି ଜଣାପଡିଛି। ମାଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଛ ଅଭିଯୁକ୍ତଙ୍କୁ କରିଛି ଗିରଫ। ଗତ 14 ତାରିଖରେ ବାଇକରେ ତିନି ଜଣ ଯୁବକ ଘରେ ପଶି ଜୋର ଜବରଦସ୍ତି ଦୁଇ ଝିଅଙ୍କୁ ଉଠାଇ ନେଇଥିଲେ। କିଛି ସମୟ ପରେ ନିକଟସ୍ଥ ଏକ ଆଖୁକିଆରୀ ପାଖରୁ ଦୁହିଙ୍କ ଝୁଲନ୍ତା ମୃତଦେହ ହୋଇଥିଲା ଉଦ୍ଧାର। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ବ୍ୟାପକ ପୋଲିସ ବଳ କରାଯାଇଛି ମୁତୟନ। ଉତ୍ତେଜନା ସ୍ଥଳରେ ପୋଲିସ ଅଧିକାରୀ ପୀଡ଼ିତ ପରିବାରକୁ ଦୁର୍ବ୍ୟବହାର କରିଥିବାର ଭିଡିଓ ସାମାଜିକ ଗଣମାଧ୍ୟମରେ ବେଶ ଭାଇରାଲ ହେବାରେ ଲାଗିଛି। ମୃତଦେହରେ କୌଣସି ଚିହ୍ନଟ ନଥିବା କହିଛି ପୋଲିସ।